ଗୋଟିଏ ଗାଁରେ ଗୋଟେ ଭୋକିଲା ଲୋକଟିଏ ଥିଲା, ଯାହାକୁ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ତାକୁ ଯେତେ ବି ଖାଇଲେ ତା ପେଟ ପୂରେନି। ତାକୁ ଇଚ୍ଛା ହୁଏ ଆହୁରି ଖାଇ ଚାଲନ୍ତି, ଆହୁରି ଖାଇ ଚାଲନ୍ତି। ଦିନେ ତା ସ୍ତ୍ରୀ ଦେଖି କହିଲା, ତୁମେ ଏତେ ଖାଉଛ କିନ୍ତୁ ତୁମେ କିଛି ବି କାମ କରୁନ, ଖାଲି ଖାଇ ଚାଲିଛ। ତୁମେ ଆଗେ ବାହାରେ ଯାଇ କାମ କର, ତାପରେ ଯାଇ ଘରେ ବସି ଖାଇବ, ନହେଲେ ଖାଇବାକୁ ଏତେ କେଉଁଠୁ ଆସିବ? ତେଣୁ ସେ ବାହାରେ ଆସି ଦେଖିଲା କିଛି ସନ୍ଥମାନେ କିଛି ଘରେ ଘରେ ବୁଲିକି ଭିକ୍ଷା କରୁଛନ୍ତି। ଆଉ ସେ ଭିକ୍ଷା କରୁଥିବା ଟାଇମ୍ରେ ଯେଉଁ ଲୋକମାନଙ୍କ ପାଖରୁ ସେ ଭିକ୍ଷା କରୁଛନ୍ତି, ସେ ଘରେ ତାଙ୍କୁ ନିମନ୍ତ୍ରଣ କରି ଘରକୁ ଆଣୁଛନ୍ତି ଏବଂ ତାଙ୍କୁ ଆସନ ପକାଇ ତାଙ୍କୁ ମାନେ ଚର୍ଚ୍ଚା କରି ଭୋଜନ କରିବାକୁ ଦେଉଛନ୍ତି। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ଆରେ ମୋତେ ତ ଖାଇବା ପାଇଁ ଲୋକ ମନା କରୁଛନ୍ତି, ମୋତେ ଗୋଡ଼ଉଛନ୍ତି, କିନ୍ତୁ ୟାଙ୍କୁ କ'ଣ ପାଇଁ ଘରେ ଘରେ ବୁଲିକି ଏମାନେ ଭିକ୍ଷା ମାଗୁଛନ୍ତି ଆଉ ୟାଙ୍କୁ ସେ ଖାଇବାକୁ ସମସ୍ତେ ଦେଉଛନ୍ତି? ସେ ସେଠୁ ଭାବିଲା, ମୁଁ ବି ଯଦି ୟାଙ୍କ ଗ୍ରୁପ୍ରେ ମିଶିଯାଆନ୍ତି ତାହେଲେ କେମିତି ହୁଅନ୍ତା? ତ ସିଏ ଦୌଡ଼ି ଦୌଡ଼ି ଗଲା ଗୁରୁଜୀଙ୍କ ପାଖକୁ। ଗୁରୁଜୀ ଆଶ୍ରମରେ ରହୁଥିଲେ, ସେଠି ବହୁତ ଗୁଡ଼ିଏ ସନ୍ଥ ଥିଲେ। ସେ କହିଲା କି ମୋତେ ଆପଣଙ୍କର ସେବକ ଭାବିକି ରଖିଦିଅନ୍ତୁ, ଆଉ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, ତେଣୁ ମୁଁ ଏଠି ବସିକି କେବଳ ଖାଇବି, ଆଉ କିଛି ବି ମୋତେ କାହାକୁ ବି ମୁଁ କିଛି ହଇରାଣ କରିବିନି। ସେଠୁ ଗୁରୁଜୀ କହିଲେ, ଠିକ୍ ଅଛି, ଠିକ୍ ଅଛି, ତୁ ଆମ ପାଖରେ ରହିବୁ। ସବୁଦିନ ସ୍ୱାଦିଷ୍ଟ ଖାଇବା ଆମର ଏଠି ଭୋଜନ କରାଯାଏ। ପ୍ରଥମେ ଭଗବାନଙ୍କୁ ଭୋଜନ ଦିଆଯାଏ, ତାପରେ ଆମେ ସମସ୍ତେ ପେଟ ଭରି ଖାଉ। ସେ ଶୁଣି ଖୁସି ହେଇଗଲା। ତାପରଦିନ ଯେମିତି ସକାଳ ହେଇଛି, ସେ ଦୌଡ଼ି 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 ଗଲା ରୋଷେଇ ଶାଳକୁ। ସେଠୁ ଦେଖିଲା, ଆଃ, କି ସୁନ୍ଦର ଖୁସବୁ ଆସୁଛି, ଏତେ ସ୍ୱାଦିଷ୍ଟ ଖାଇବା। ସେ ତ ଏମିତିଆ ଖାଦ୍ୟ ଆଗରୁ କେବେ ଖାଇନଥିଲା। ସେ ଦେଖି ବହୁତ ଖୁସି ହେଇଗଲା, ଯାହା ହଉ, ଏବେ ମୁଁ ଭଲ ଜାଗାରେ ଆସିକି ପହଞ୍ଚିଛି। ନା କେହି ମୋତେ ଡିଷ୍ଟର୍ବ କରିବାକୁ ଅଛନ୍ତି, ନା କେହି କହିବ କାହିଁକି ଏତେ ଖାଉଛୁ। ତ ମନ ଇଚ୍ଛା ସିଏ ତା'ର ଭଗବାନଙ୍କୁ ଯେତେବେଳେ ଭୋଜନ ଦିଆ ସରେ, ସମସ୍ତେ ମିଶିକି ଖାଆନ୍ତି, ଆଉ ସିଏ ତାକୁ ଟିକେ ଅଧିକା ଦିଅନ୍ତି, ସେ ବେଶୀ ଖାଏ। ତାପରେ ଏମିତି କିଛି ଦିନ ଗଲା। ତାପରେ ସେ ଦିନେ ସକାଳୁ ଉଠି ଯାଇକି ରୋଷେଇଶାଳା ଯାଇଛି, ଦେଖିଲା କି ହାଣ୍ଡି ସବୁ ମାନେ ସେମିତି ହିଁ ଅଛି, ରୋଷେଇ ହେଇନି। ସେ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଆଜି ରୋଷେଇ ହେଇନି, ମୁଁ ଖାଇବି କ'ଣ? ତ ଦୌଡ଼ି ପୁଣି ଗୁରୁଜୀଙ୍କ ପାଖକୁ ଗଲା। ଗୁରୁଜୀ, ଆଜି ତ କିଛି ରୋଷେଇ ହିଁ ହେଇନି, ତାହେଲେ ମୁଁ ଖାଇବି କ'ଣ? ସେଠୁ ଗୁରୁଜୀ ତାକୁ କହିଲେ, ଆଜି ପରା ଏକାଦଶୀ, ଆଜି ଆମ ସମସ୍ତଙ୍କର ଉପବାସ, ଆଜି କେହି ଖାଇବେନି, ଆଜି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଆଜି ଆମର ଉପବାସ। ସେ କହିଲା, ମୁଁ ତ ଭୋକିଲା ରହିଯିବି, ମୁଁ ତ ଭୋକ ସମ୍ଭାଳି ପାରେନି, ମୁଁ କ'ଣ କରିବି? ସେ କହିଲେ, ଠିକ୍ ଅଛି, ଯଦି ତୁ ଭୋକ ସମ୍ଭାଳି ପାରୁନୁ, କିଛି ସାମାନ ନେଇଯା, ସେଠି ଯେଉଁ ନଦୀ ଅଛି ପାଖରେ, ସେ ନଦୀ କୂଳରେ ରୋଷେଇ କରିକି ତୁ ତୋର ଖାଇବୁ, କିନ୍ତୁ ମନେ ରଖିଥା, ଖାଇବା ପୂର୍ବରୁ ଭଗବାନଙ୍କୁ କିଛି ଅର୍ପଣ କରିବୁ, ଭୋଜନ ଦେବୁ, ତାପରେ ନିଜେ ଖାଇବୁ। ସେ କହିଲା, ଠିକ୍ ଅଛି। ସେ ଚାଉଳ ଆଉ ଗୁଡ଼ ଆଉ କିଛି ରୁଟି ଏମିତି ଅଟା କିଛି ନେଇକି ଗଲା ରୋଷେଇ କରିବାକୁ। ତ ସେ ସେଠୁ ଯେତେବେଳେ ଗଲା, ପ୍ରଥମେ ରୋଷେଇ କଲା, ଅଟା ଦଳିଲା, ଅଟା ଦଳି କିଛି ରୁଟି କଲା। ସେ କହିଲା, ଏବେ ଆଉ ଭୋକ ସମ୍ଭାଳି ହେବନି, ତ ଖାଇଦିଏ। କିନ୍ତୁ ସେ ଖାଇବାକୁ ମନେ ପଡ଼ିଲା, ଗୁରୁଜୀ ତ କହିଛନ୍ତି ଖାଇବା ପୂର୍ବରୁ ଯେମିତି ହେଲେ ଭଗବାନଙ୍କୁ ଡାକିବ, ଆଉ ଭଗବାନଙ୍କୁ ଦେଇ ସାରିଲା ପରେ, ସେ ଖାଇସାରିଲା ପରେ ତୁମେ ଖାଇବ। ସେ ସେଠୁ ଦୁଇଟା ପତ୍ର ପକାଇଲା, କିଛି ରୁଟି ପକାଇ ରଖିଲା, ଗୁଡ଼ ରଖିଲା, ଆଉ ତା ପାଇଁ କିଛି ସେ ଅଲଗା ରଖିଲା। ସେଠୁ ସେ ଡାକିଲା, ହେ ଭଗବାନ, ଜଲ୍ଦି ଆସନ୍ତୁ, ଖାଇଦିଅନ୍ତୁ, ବଢ଼ିଆ ସ୍ୱାଦିଷ୍ଟ ଭୋଜନ ହେଇଛି। ଭଗବାନ ଆସିଲେନି। ସେ ଦୁଃଖୀ ହେଇଗଲା। ପୁଣି କିଛି ସମୟ ପରେ କହିଲା, ଭଗବାନ, ଜଲ୍ଦି ଆସନ୍ତୁ ନା, ମୁଁ ଆପଣଙ୍କ ପାଇଁ ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ କରିଛି। ଭଗବାନ ଆସିଲାନି। ସେଠୁ ସେ କହିଲା, मेरी भगवान जल्दी आए और मेरी खाना खाए, कितना स्वादिष्ट है। ସେଠୁ ଭଗବାନ ଆସିଲେ। ତାଙ୍କ ସହିତ ରାମ ରାମଙ୍କ ଭଗବାନ ରାମଙ୍କ ସହିତ ସୀତା ମଧ୍ୟ ଆସିଥିଲେ। ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ମୁଁ ତ ଗୋଟିଏ ଭଗବାନଙ୍କୁ ଡାକିଥିଲି, ଦୁଇଟା ଭଗବାନ କେମିତି ଆସିଲେ? ଓହୋ, ଏ ତ ଚିଟିଂ ହେଇଗଲା। ସେଠୁ ସେ ଭଗବାନଙ୍କୁ କହିଲା, ଭଗବାନ, ମୁଁ ତ କେବଳ ଆପଣଙ୍କୁ ହିଁ ଡାକିଥିଲି, ତ ଆପଣ ଦୁଇ ଜଣ କାହିଁକି ଆସିଲେ? ସେ କହିଲା, ଇଏ ମାତା ସୀତା ମୋର ଧର୍ମପତ୍ନୀ, ମୁଁ ଯୁଆଡ଼େ ଯାଏ ୟାଙ୍କୁ ନେଇକି ଯାଏ, ମୁଁ ତ ଏକା ଖାଇପାରିବି ନା। ସେ କହିଲା, ହଉ, ଠିକ୍ ଅଛି। ଦୁଇ ଜଣଙ୍କ ପାଇଁ ପତ୍ର ପକାଇଲା, ଭଗବାନଙ୍କୁ ଗୋଟେ ରୁଟି, ମାତା ସୀତାଙ୍କୁ ଗୋଟେ ରୁଟି ଦେଲା। ଖାଇସାରିଲା ପରେ ଭଗବାନ କହିଲା, ଆହୁରି ଭୋକ ଲାଗୁଛି। ସେ ମନେ ମନେ ଭାବୁଥାଏ, ଆରେ ମୁଁ ଯଦି ସବୁ କିଛି ଦେଇଦେବି ତାହେଲେ ମୁଁ କ'ଣ ଖାଇବି? ସେଇଠୁ ସେ ତା ଆଡ଼ୁ ଦେଖୁଥାଏ, ମୋର ଆଉ କେତେଟା ବଞ୍ଚିଛି ରୁଟି? ସେଠୁ ଆଉ ଗୋଟେ ଗୋଟେ ମାତା ସୀତାଙ୍କୁ ଏବଂ ଭଗବାନ ରାମକୁ ଦେଲା। ଦେଇସାରିଲା ପରେ ଭଗବାନ ଖାଇସାରିଲା ପରେ କହିଲେ, ଆଃ, କି ସ୍ୱାଦିଷ୍ଟ ଖାଦ୍ୟ, ଏମିତି ତ ମୁଁ କେବେ ବି ଖାଇନି, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ କେମିତି ପାଣି ପିଇବା? ପାଣିର ବ୍ୟବସ୍ଥା କରିଛ? ସେଠୁ ସେ କହିଲା, ଭଗବାନ, ପାଣିର ବ୍ୟବସ୍ଥା ଅଛି, ଦେଖନ୍ତୁ ନଦୀ, ଯେତେ ଇଚ୍ଛା ପାଣି ପିଅନ୍ତୁ, ପାଣି ପାଇଁ କିଛି ମନା ନାହିଁ। ଭଗବାନ ଗଲେ, ପାଣି ପିଇଲେ, ତାପରେ ପଳେଇଲେ। ସେ ପୁଣି ଆଶ୍ରମ ପଳେଇ ଆସିଲା। ଏମିତି ପୁଣି କିଛି ଦିନ ଗଲା, ଆଉ ଗୋଟିଏ ଦ୍ୱିତୀୟ ଏକାଦଶୀ ଆସିଲା। ଦ୍ୱିତୀୟ ଏକାଦଶୀ ଦିନ ସେ ପୁଣି ଗୁରୁଜୀଙ୍କ ପାଖକୁ ଗଲା, ମୋତେ କିଛି ରୋଷେଇ ସାମଗ୍ରୀ ଦିଅନ୍ତୁ, ଆଜି ତ ଉପବାସ, ମୁଁ ତ ଉପବାସ କରିପାରିବିନି, ମୁଁ ଯାଇକି ନିଜେ କିଛି ରୋଷେଇ କରିବି, କିନ୍ତୁ ହଁ ଏଥର ଟିକେ ଅଧିକ ଦେବେ, କାହିଁକି ନା ଆପଣଙ୍କ ଭଗବାନ ଜଣେ ହିଁ କେହି ଆସୁନାହାନ୍ତି, 2 ଜଣ ଭଗବାନ ଆସୁଛନ୍ତି, 2 ଜଣ ପାଇଁ ଟିକେ ଅଧିକ ଅଧିକ ଦେବେ। ସେଠୁ ଗୁରୁଜୀ ମନେ ମନେ ଭାବିଲେ ଇଏ ବୋଧେ ପେଟୁଟା ଖାଇବ ବୋଲି କେତେ ମିଛ କଥା କହୁଛି। ସେଇଠୁ ସେ କିଛି ଅଟା ନେଲା, କିଛି ଗୁଡ଼ ନେଲା, ନେଇକି ନଦୀ ପାଖକୁ ଗଲା। ନଦୀରେ ପାଖରେ ସେ ତାର ରୋଷେଇ କଲା। ରୋଷେଇ କରିସାରିକି ଭଗବାନଙ୍କୁ ଡାକିଲା, ଭଗବାନ आ जाए, मेरा खाना खाए चले जाए। ଭଗବାନ ଏଥର 2 ଜଣ ନୁହଁ 3 ଜଣ ଆସିଥିଲେ, ଭଗବାନ ରାମ, ମାତା ସୀତା ଏବଂ ତାଙ୍କ ସହିତ ଲକ୍ଷ୍ମଣ। ଆରେ ସେଦିନ ତ 2 ଜଣ ଆସିଥିଲେ, ଏଥର କ'ଣ 3 ଜଣ ଆସିଲେ? ଏ ଭଗବାନ, ଭଗବାନ ଆପଣ ତ 3 ଜଣ ଆସିଗଲେ, ମୁଁ ତ 2 ଜଣଙ୍କ ପାଇଁ ରୋଷେଇ କରିଛି। ଭଗବାନ ସେଠୁ ରାମ କହିଲେ, ଆମେ ଯୁଆଡ଼େ ଯାଉ ଆମ ସହିତ ଲକ୍ଷ୍ମଣ ବି ଯାଆନ୍ତି, କାହିଁକି ନା ମୁଁ ତୁମର ଖାଦ୍ୟର ଭୋଜନ ଏତେ ସ୍ୱାଦିଷ୍ଟ ଥିଲା, ମୁଁ ତାର ତାରିଫ କରି ନ ରହିପାରିଲି। ଆଉ ସେ ତାରିଫ ଶୁଣି ଲକ୍ଷ୍ମଣ କହିଲେ, ମୁଁ ବି ଥରେ ଯିବି ଖାଇଦେଇ ଆସିବି। ଠିକ୍ ଅଛି, ଆସିଛନ୍ତି ଯଦି ଖାଇଦେବେ। ଆଉ 3 ଜଣଙ୍କ ପାଇଁ ପତ୍ର ପକାଇଲା, ସମସ୍ତଙ୍କୁ 2 2 ଖଣ୍ଡ ଦେଲା। ତାପରେ ଦେଖିଲା ମୋ ପାଇଁ ଆଉ କେତେ ଅଛି, ଅଛି ନା ନାହିଁ, ମୁଁ ପୁଣି ଖାଇବି। ସେଇଠୁ ଖାଇସାରିଲା ପରେ ସେମାନେ କହିଲେ, ଆମକୁ ଆଉ ଗୋଟେ ଗୋଟେ ଦିଅନ୍ତୁ। ଆରେ ୟାର ମୁଁ ମୋ ପାଇଁ କ'ଣ ଖାଇବି? ସେଇଠୁ ଏମିତି ମନ ଦୁଃଖ କରିଥାଏ। ପୁଣି ଭଗବାନ ଅଛନ୍ତି ତ ଆଉ ଖାଇବାକୁ ତ ଦେବାକୁ ପଡ଼ିବ। ସମସ୍ତଙ୍କୁ ପୁଣି ଆଉ ଗୋଟେ ଗୋଟେ ଦେଲା। ତାପରେ ଭଗବାନ ଯାଇସାରିଲା ପରେ ସେ ନିଜେ ଖାଇଲା। ନିଜେ ଖାଇସାରିଲା ପରେ ଆଶ୍ରମ ଗଲା। ତାପରେ ଆସିଲା ତୃତୀୟ ନମ୍ବର ଏକାଦଶୀ। ସେଦିନ ସେ କହିଲା, ଗୁରୁଜୀ ଏଥର କିନ୍ତୁ ମୋତେ 10 କେଜି ଅଟା ଦରକାର, କାହିଁକିନା ଆପଣଙ୍କ ଭଗବାନ 2 ବଦଳରେ 3 ଆସୁଥିଲେ, ଏବେ 3 ବଦଳରେ କେଜାଣି ଜାଣି 4 ବି ଆସିପାରନ୍ତି, ସେଥିପାଇଁ ମୋତେ ଅଧିକ ଅଟା ନେବାର ଅଛି। ଗୁରୁଜୀ କହିଲେ, ଇଏ ପକ୍କା ବଜାରରେ ଯାଇକି ବିକୁଛି, ମାନେ ଏତେ ଅଟା ନେଇକି କ'ଣ କରିବ? ହଉ ଠିକ୍ ଅଛି, ନେଇଯା। ସେଠୁ ସେ ନେଇକି ଗଲା, ଭୋଜନ ପାଇଁ ସବୁ ବ୍ୟବସ୍ଥା କଲା। ରୋଷେଇ ସାରିଲା ପରେ ଭଗବାନଙ୍କୁ ଡାକିଲା, ଭଗବାନ ଆ ଯାଏ, ମେରା ଖାନା ଖାଏ ଅର୍ ଚଲେ ଯାଏ। और ଭଗବାନ ଏଥର 3 ଜଣ ଆସିନଥିଲେ, 4 ଜଣ ଆସିଥିଲେ। ତାଙ୍କ ସହିତ ସେବକ ହନୁମାନ ବି ଆସିଥିଲେ। ସେ କହିଲା, ଆରେ ଭଗବାନ ଇଏ ତ ଚିଟିଂ हो गया, 2 ବଦଳରେ 3 ଆସିଲ, 3 ବଦଳରେ ଏବେ 4 ଆସୁଛ। ଭଗବାନ ରାମ କହିଲେ, ଇଏ ଆମର ସେବକ ହନୁମାନ, ତ ମୁଁ ତୁମର ତାରିଫ ଏତେ କଲି ଯେ ସିଏ ନ ରହି ନ ଖାଇ ରହିପାରିଲେ, ତ ସିଏ ବି ଆମ ସହିତ ଚାଲି ଆସିଲେ। 4 ଜଣଙ୍କ ପାଇଁ ପତ୍ର ପକାଇଲେ, ସମସ୍ତଙ୍କୁ 2 2 ଖଣ୍ଡ ରୁଟି ଦେଲା, ସମସ୍ତେ ଖାଇଲେ। ହନୁମାନ କହିଲେ, ଏତିକିରେ କ'ଣ ମୋ ପେଟ ପୁରିବ? ମୋତେ କ'ଣ 2 ଖଣ୍ଡ ଦେଇଛ, ମୋତେ ଆହୁରି 3 ଖଣ୍ଡ ଦିଅ। ସିଏ ଭାବୁଥାଏ ଆଜି ବୋଧେ ଆଉ ଉପାସ ରହିବେ, ଆଜି ମୋ ପାଇଁ ଆଉ ନାହିଁ, ସବୁଦିନ ଖଣ୍ଡେ ଖଣ୍ଡେ ଖାଏ, ଆଉ ଏଇଥର ଆଉ ଖଣ୍ଡେ ଖଣ୍ଡେ ରହିବ ତ, ଭଗବାନ ତ ଦେଇଦିଅ ଆଉ। ତାପରେ ସେ ସମସ୍ତଙ୍କୁ ଦେଲେ। ତାପରେ ତା ପାଇଁ ଖଣ୍ଡେ ରହିଲା, ସେ ସେଇଟା ଖାଇକି ପୁଣି ଦୁଃଖରେ ଗଲା ଆଶ୍ରମ। ପୁଣି ତାପରେ କିଛି ଦିନ ପରେ ଆସିଲା ଆଉ ଗୋଟେ ଏକାଦଶୀ। ସେ ସେଇଠୁ ଯାଇକି ଗୁରୁଜୀଙ୍କ ପାଖକୁ କହିଲା, ଗୁରୁଜୀ ଆପଣଙ୍କର ଭଗବାନ ଚିଟିଂ କରୁଛନ୍ତି, 2 ବଦଳରେ 3, 3 ବଦଳରେ 4, କି ଜାଣି ଏବେ ତାଙ୍କ ଘର ଲୋକଙ୍କୁ ସାରା ନେଇ ଆସିଥିବେ। ମୋତେ ଏଥର ବହୁତ ଅଟା ଦରକାର, ମୋତେ ଏବେ 15 କେଜି ଅଟା ଦରକାର, ମୋତେ ଦେଇକି ଯାଆନ୍ତୁ, ମୁଁ ମୋର ନେଇକି ଯିବି, ରୋଷେଇ କରିବି, ଭଗବାନଙ୍କୁ ଦେବି। ଗୁରୁଜୀ କହିଲେ, ମୋତେ ଆଜି ଗୋଟେ କିଛି କରିବାକୁ ପଡ଼ିବ, ଇଏ ତ ପକ୍କା ବିକୁଛି, ନହେଲେ ମିଛ କହୁଛି। ଆରେ ଏତେ ଅଟା ନେଇକି ସେ କରୁଛି କ'ଣ? ଏକା ତ ଖାଉଥିବ ନା, ଭଗବାନ ଥୋଡ଼ି ନା ଆସିକି ଖାଇବେ, ଭଗବାନ ତ ସେମିତି ଆସିକି ଖାଆନ୍ତିନି ନା। ଏଥର ମୋତେ ଲୁଚିକି ଦେଖିବାକୁ ପଡ଼ିବ, ଗୁରୁଜୀ କହିଲେ। ସେ ରୋଷେଇ କଲା, ରୋଷେଇ କଲା। ତାପରେ ସେ ଭାବିଲା, ମୁଁ ସବୁବେଳେ ରୋଷେଇ କରିବା ପୂର୍ବରୁ ଭଗବାନଙ୍କୁ ଡାକୁଛି, କିନ୍ତୁ ମୁଁ ଯଦି ଆଜି ରୋଷେଇ କରିବା ପୂର୍ବରୁ ଡାକି ଦିଅନ୍ତି, କେତେ ଜଣ ଆସିଥିବେ କେଜାଣି, ସେଇ ହିସାବରେ ମୋତେ ରୋଷେଇ କରିବାକୁ ପଡ଼ିବ ନା ଆଉ, ମାନେ ସବୁବେଳେ କ'ଣ ଖଣ୍ଡେ ଖଣ୍ଡେ ଖାଉଥିବେ। ସେଇଠୁ ସେ ଡାକିଲା, ଭଗବାନ ଆ ଯାଏ, ମେରା ଖାନା ଖାଏ ଅର୍ ଚଲେ ଯାଏ। ସେଇଠୁ ଭଗବାନ ଆସିଲେ, ତାଙ୍କ ସହିତ ସୀତା ଆସିଲେ, ତାଙ୍କ ସହିତ ଲକ୍ଷ୍ମଣ ଆସିଲେ, ତାଙ୍କ ସହିତ ହନୁମାନ ଆସିଲେ, ତାଙ୍କ ସହିତ ଭରତ ଶତ୍ରୁଘ୍ନ ଏବଂ ତାଙ୍କର ମାତା ପିତା ବି ଆସିଲେ। ଆରେ ଏତେ ଗୁଡ଼ିଏ ଭଗବାନ, ଆହା ଆଜି ମୁଁ କେମିତି ରୋଷେଇ କରିବି ଏକା? ସେଇଠୁ ଭଗବାନ କହିଲେ, ଆଜି ତୁମେ ରୋଷେଇ କରିବନି, ଆଜି ଆମେ ସମସ୍ତେ ରୋଷେଇ କରିବୁ, ଆଜି ତୁମେ ଏକା ଖାଇବ। ସେଇଠୁ ସେ ଖୁସି ହେଇଗଲା, ଯାହା ହଉ ଆଜି ମୋତେ ରୋଷେଇ କରିବାକୁ ପଡ଼ିବନି। ସେଇଠୁ ସେ ରୋଷେଇ କଲା, ଭଗବାନ ରୋଷେଇ କଲେ ମିଶିକି ସମସ୍ତେ। ସେଇଠୁ ଗୁରୁଜୀ ସେପଟେ ଲୁଚିକି ଦେଖୁଥାନ୍ତି, ଆରେ ଇଏ କାହା ସହ କଥା ହେଉଛି, କ'ଣ ହେଉଛି, ପାଗଳ ହେଇଗଲା ନା କ'ଣ? ସେଇଠୁ ମାନେ ଗୁରୁଜୀ ତରତର ହେଇକି ତା ପାଖକୁ ଗଲେ, କହିଲେ ଆରେ ତୁ କ'ଣ ପାଗଳ ହେଇଗଲୁ, ଏଠି ତ କେହି ବି ନାହାନ୍ତି, ତୁ କାହା ସହ କଥା ହେଉଛୁ? ସେ ସେଠୁ କହିଲା, ଗୁରୁଜୀ ଆପଣ କ'ଣ ଦେଖିପାରୁନାହାନ୍ତି, ଏଇଠି ବା ଭଗବାନ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ତାଙ୍କର ମାତା ପିତା ସମସ୍ତେ ଅଛନ୍ତି। ଆରେ ଭଗବାନ, କ'ଣ ତୁମେ ସତରେ ମୋତେ ହିଁ ଦେଖାଯାଉଛ, ଗୁରୁଜୀଙ୍କୁ ଦେଖାଯାଉନ? ମୁଁ ତ ଥରେ ହିଁ ଆସିକି ଆପଣଙ୍କ ଆଶ୍ରମରେ ରହିଲି, ଡାକିଲି, ଆପଣ ମୋତେ ଦେଖା କଲେ, କିନ୍ତୁ ଗୁରୁଜୀ କାହିଁକି ଦେଖୁନାହାନ୍ତି? ସେ ତ କେବେଠାରୁ ବର୍ଷ ବର୍ଷ ଧରି ଆପଣଙ୍କୁ ପୂଜା ପାଠ କରୁଛନ୍ତି। ଦୟାକରି ପ୍ରଭୁ, ଆପଣ ଦୟାକରି ତାଙ୍କୁ ଗୁରୁଜୀଙ୍କୁ ଦେଖା ଦିଅନ୍ତୁ। ସେଠି ଭଗବାନ ତାଙ୍କୁ ଗୁରୁଜୀଙ୍କୁ ବି ଦେଖାଦେଲେ। ଗୁରୁଜୀ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଏତେ ବର୍ଷ ଧରି ମୁଁ ଡାକୁଛି କିନ୍ତୁ କେବେ ବି ଭଗବାନ ମୋ ଡାକ ଶୁଣିନାହାନ୍ତି। ଆଜି ଏଇ ପାଗଳଟା କ'ଣ ତା ମନକୁ ଆସିଲା, ଡାକିଦେଲା, ଭଗବାନ ପୁରା ସ୍ୱର୍ଗରୁ ମର୍ତ୍ତ୍ୟକୁ ଚାଲି ଆସିଲେ। ଭଗବାନ କହିଲେ, ସେ ସ୍ୱଚ୍ଛ ଦିଲରେ ମୋତେ ଡାକିଛି, ତାର ଅନ୍ତରର ବିଶ୍ୱାସ ଅଛି ଭଗବାନ ନିଶ୍ଚିତ ଆସିବେ ଆଉ ଖାଇବେ, ତାପରେ ମୁଁ ଖାଇବି। ସେଇ ବିଶ୍ୱାସର ସହିତ ହିଁ ସେ ଆମକୁ ଡାକିଛି ଆଉ ସେ ବିଶ୍ୱାସର ସହିତ ଆମେ ଆସିଛୁ। ସେଠି ଭଗବାନ ରୋଷେଇ କଲେ, ସମସ୍ତେ ମିଶିକି ଖାଇଲେ। ତାପରେ ଭଗବାନ ଗଲେ। ଗୁରୁଜୀ କହିଲେ, ମୁଁ ଧନ୍ୟ ହେଇଗଲି, ଆଜି ତୋ ଭଳି ଗୋଟେ ଶିଷ୍ୟ ପାଇକି ମୁଁ ଧନ୍ୟ ହେଇଗଲି। ତ ଏଇ କାହାଣୀରୁ ଆମେ ଏଇଆ ଶିଖିଲେ କି ଯଦି ଆମେ ଭଗବାନଙ୍କୁ ବିଶ୍ୱାସର ସହିତ ଡାକିବା, ତାହେଲେ ନିଶ୍ଚିତ ଭଗବାନ ଶୁଣିବେ। ମୋର ପର୍ସନାଲ୍ ଏକ୍ସପିରିଏନ୍ସ କିଛି ଅଛି, ମୁଁ ଯଦି ସେୟାର କରିବି। ମୋର ଯେତେବେଳେ +2 ଏକ୍ଜାମ୍ ସରିଲା, ମୁଁ ସେତେବେଳେ +3 ପାଇଁ ମୋର ଇଚ୍ଛା ଥିଲା କି ମୁଁ ଫିଜିକ୍ସ କିମ୍ବା କେମିଷ୍ଟ୍ରି, ପିସିଏମ୍ରେ କୌଣସି ସବଜେକ୍ଟରେ, ମୁଁ ମୋର ବେଶୀ ଟିକେ କେମିଷ୍ଟ୍ରି ଥିଲା ଅନର୍ସ ନେବାକୁ। ଆଉ ମୋର ଅଟୋନମସ୍, ଗଭର୍ଣ୍ଣମେଣ୍ଟ ଅଟୋନମସ୍ରେ ମୋର ଇଚ୍ଛା ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ରେ ତ 80-90% ଦରକାର ନା ଜଷ୍ଟ, ଆଉ ମୋର ଜଷ୍ଟ 64%। ତ ବହୁତ କଲେଜ ପକାଇଥିଲି, କେଉଁଠି ହେଇନଥିଲା। ଗୋଟେ ବର୍ଷ ମୁଁ ପୁରା ଡ୍ରପ୍ କରିଦେଇଥିଲି। ଆଉ ଭଗବାନଙ୍କ ପାଇଁ ମୁଁ ଗୋଟିଏ ମାନେ ଏମିତି ପ୍ଲେସ୍ ଖୋଜୁଥିଲି ଯେଉଁଠି କେହି ନଥିବେ, ମୁଁ କେବଳ ଭଗବାନଙ୍କୁ ଯାଇକି ଡାକିବି। ତ ସେ ଗାଁରେ ତ କ୍ଷେତ ସବୁ ଥିବ, କ୍ଷେତ ବାଡ଼ି ସବୁ ଥାଏ। ମୁଁ ସେଇଠିକି ଗଲି, ଭଗବାନଙ୍କୁ ଡାକିଲି। ସବୁବେଳେ ଯାଇ ଭଗବାନଙ୍କୁ ଡାକେ, ହେ ଭଗବାନ, କେବଳ ଗୋଟିଏ ଇଚ୍ଛା ମୋର, କେମିତି ଅଟୋନମସ୍ କଲେଜରେ ସିଲେକ୍ସନ୍ ହେଇଯାଉ। ମୁଁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ କେମିଷ୍ଟ୍ରି ଅନର୍ସରେ ପଢ଼ିବାକୁ ଚାହେଁ, ବାକି ନହେଲେ ମୁଁ ପଢ଼ିବି ନାହିଁ। ତ ମୁଁ ଏମିତି ଯାଇକି ସବୁବେଳେ କୁହେ, ବିଶ୍ୱାସର ସହିତ କୁହେ, ମୋ ଅନ୍ତରର ସହିତ କୁହେ। ଭଗବାନ ସେଇ ଡାକଟା ଶୁଣିଲେ। ଆଉ ଥରେ କ'ଣ ହେଇଥିଲା ନା, ଆମେ ଯେତେବେଳେ ଭୁବନେଶ୍ୱରରେ ରହୁଥିଲୁ, ସେତେବେଳେ ଘର ଭଡ଼ା ଦେବାକୁ ମୋ ବାପାଙ୍କର 2 ମାସରେ ଥରେ ସାଲେରୀ ମିଳେ। ତ ଘର ମାଲିକ ଆସିକି ପଇସା ମାଗେ। ଆଉ ଥରେ ଆସିକି ଏମିତି କରିକି ଚିଲେଇକି କହିଥିଲେ ଯେ ମୋତେ ବହୁତ କାନ୍ଦ ଲାଗିଲା କି ମୋ ପାଖରେ ଆଜି ପଇସା ନାହିଁ ବୋଲି ଏମାନେ ମୋତେ ଏତେ କଥା କହିପାରୁଛନ୍ତି। ମୁଁ ବାସ୍ ଗଲି ସାଇବାବାଙ୍କ ମନ୍ଦିରକୁ। ସାଇବାବାଙ୍କୁ କେବଳ ଏତିକି କହିଲି, ଭଗବାନ କିଛି କରନ୍ତୁ, ମୁଁ କାହାରି କଥା ଶୁଣିପାରିବିନି। କିନ୍ତୁ ମୁଁ ନିଜେ ବି ଜାଣିନି ମୋ ଆକାଉଣ୍ଟକୁ କେମିତି ପଇସା ଆସିଲା 8,000। ଆମେ ଯାଇକି ଚେକ୍ କଲୁ ବି ବ୍ୟାଙ୍କରେ, କିଛି ବି ପ୍ରୁଫ୍ ମିଳିଲାନି। ତ ମୁଁ ଏଇଥିରୁ କିଛି ଜାଣିଲି କି ଭଗବାନଙ୍କୁ ଯଦି ଆମେ ଅନ୍ତରର ସହିତ, ବିଶ୍ୱାସର ସହିତ ଡାକିବା, ସେ ନିଶ୍ଚିତ ଶୁଣିବେ। ଧନ୍ୟବାଦ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.